ସଜନା ଶାଗକୁ ତ ଆପଣମାନେ ବହୁତ ପ୍ରଣାଳୀରେ ବନାଉଥିବେ। ଆଜି ଚାଲନ୍ତୁ, ମୁଁ କେମିତି ବନାଉଛି ଏଇ ସଜନା ଶାଗକୁ, ଆପଣମାନେ ମୋ ସହିତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ କେମିତି କ'ଣ ଏଇ ସଜନା ଶାଗ ବନାଉଛି, ପୁରା ଆପଣମାନେ ସେଇପରି ଭାବରେ ଦେଖନ୍ତୁ। ଆଉ ଆପଣମାନଙ୍କୁ, I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଶେଷରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ ଝୁମା ସାହୁ କିଚେନ୍କୁ। ଆଉ ଏଇ ଝୁମା ସାହୁ କିଚେନ୍ ଚ୍ୟାନେଲ୍ରେ ଆପଣମାନେ ଭେଜ୍, ନନଭେଜ୍ ବହୁତ ସାରା ଆଇଟମ୍ର ରେସିପି ଆପଣମାନଙ୍କୁ ମିଳିଯିବ। ତେବେ ଚାଲନ୍ତୁ, ଆଜିର ଯେଉଁ ରେସିପିଟେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ଫ୍ରେଶ୍ ପୁରା ନେଇଛି ଏଇଠି ସଜନା ପତ୍ର। ଆପଣମାନଙ୍କୁ ଜଣାଅଛି, ମୁଁ ଗାଁରେ ନାହିଁ, ମୁଁ ମୁମ୍ବାଇରେ ଅଛି। ଏଇଠି ସଜନା ଶାଗ ମିଳିବା ବହୁତ ହି କଷ୍ଟ। ଫିର୍ ବି ଏଇଠି ହଜବେଣ୍ଡକୁ ମିଳିଯାଇଛି, କେଉଁଠୁ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆମେ ଏଇ ଫ୍ରେଶ୍ ଫ୍ରେଶ୍ ସଜନା ଶାଗକୁ କେମିତି କ'ଣ ବନେଇବା। ଚାଲନ୍ତୁ, ଏଠାରେ ଦେଖନ୍ତୁ, ସଜନା ଶାଗକୁ ଆଗ କେମିତି ବାଛିବେ। ଦେଖନ୍ତୁ, ତାର ଏଇ ଯେଉଁ ଏଇ ପତଲା ପତଲା ବି ତାର ଖାଡ଼ି ଗୁଡ଼ିକ ଅଛି ନା, ତାକୁ ଭଲ କରି ତାକୁ ସଫା କରିବେ। ଠିକ୍ ଅଛି? ଅଧିକ ସମୟ ଯଦି ଆପଣମାନେ ରଖିଦେବେ ନା, ଧରାଯାଉ ସକାଳେ ଆସିଲା ସଜନା ଶାଗ, ଆପଣମାନେ ରଖିଦେବେ ସନ୍ଧ୍ୟା ବେଳକୁ ବି ସେ अपने आप ଝଡ଼ିଯାଏ। ଠିକ୍ ଅଛି? ତେଣୁ ତାକୁ ଝଡ଼ିବା ପୂର୍ବରୁ ଏମିତିକା ଦେଖନ୍ତୁ, ତା ଶିରାରୁ ଭଲ କରି ହାତରେ ଏମିତି ତାକୁ ଗୋଟେ ଗୋଟେ ପତ୍ର ଧରିବେ ଆଉ ଏମିତି ଭଲ କରି ତାର ଖାଡ଼ି ଗୁଡ଼ିକ ଭଲ କରି ସଫା କରିଦେବେ। ନହେଲେ ସେ କ'ଣ କି, ଆଉ ଯେତେବେଳେ ଆମେ ବନେଇବା, ସେଇଥିରେ ସେ ଖାଡ଼ି ଗୁଡ଼ିକ ବାହାରିବ। ଆଉ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ନାହିଁ। ଆପଣମାନେ କ'ଣ କରିବେ, ଯେତେବେଳେ ଏଇ ସଜନା ଶାଗକୁ ଆଣୁଛନ୍ତି, ତାକୁ ବାଛି ସାରିଲା ପରେ ଆଦୌ ଧୋଇବେନି। ଠିକ୍ ଅଛି? ତାକୁ କ'ଣ କରିବେ ନା, ଯେଉଁ ଆସିଲା ନା, ସାଙ୍ଗେ ସାଙ୍ଗେ ପତ୍ର ଗୁଡ଼ିକୁ ନା ପାଣିରେ ଧୋଇ ଦେଇକିନା ଖରାରେ ଟିକେ ଶୁଖେଇ ଦେବେ, ଯାହାଦ୍ୱାରା କି ପାଣି ଟିକେ ତା'ର ଛାଡ଼ିଯିବ। ଆଉ ଯଦି ଆପଣମାନେ ଏମିତି ବାଛି ସାରିଲା ପରେ ଧୋଉଛନ୍ତି, ତାହେଲେ କ'ଣ ହେବ ନା, ସେଥିରେ ପାଣି ଗୁଡ଼ିକ ଲାଗି ରହିବ ଆଉ ଚିପକ ଚିପକ ଭଳିଆ ଲାଗିବ। ହେଲେ ଆପଣମାନେ ମାନେ ଭଲ ଲାଗିବନି। ଶାଗ ବନେଇଲା ବେଳକୁ ଆପଣଙ୍କୁ କେମିତି ଅସୁବିଧା ହେବ, ପାଣି ଥିବ ନା ଶାଗରେ। ଏଇଥିପାଇଁ ଗାଁରେ ଦେଖିଥିବେ, ସଜନା ଶାଗ କିମ୍ବା ନଳିତା ଶାଗ, ଏଇସବୁ ଶାଗକୁ ନା କେବେ ଧୋଇ ନଥାନ୍ତି ସେମାନେ, ସେମିତିକିନା ବାଛିକି ତାକୁ କାଟିଥାନ୍ତି। ତେଣୁ ଯେହେତୁ ଏବେ କେତେ ବାୟୁମଣ୍ଡଳରେ ଧୂଳିକଣା ରହୁଛି, ଆମେ ଶାଗ ଗୁଡ଼ିକୁ ପୂର୍ବରୁ ଧୋଇଦେଲେ ବେଟର୍ ହେବ। ଠିକ୍ ଅଛି? ତ ଏବେ ଚାଲନ୍ତୁ, ଏହିପରି ଭାବରେ ଆମେ ସବୁତକ ଶାଗ ଗୁଡ଼ିକୁ ଏଠାରେ ବାଛି ନେବା। ଏଇଠି ତ ମୁଁ କଥା କହୁ କହୁ ବାସ୍ ଆରମ୍ଭ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏଠାରେ ଯେତିକି ଶାଗ ଥିଲା, ଆମେ ସବୁ ବାଛି ନେଲୁ। ବାଛି ନେଇ ସାରିଲା ପରେ ଏଠି ଆପଣଙ୍କୁ କାଟିକିନା ଦେଖାଉଛି। ମୁଁ ଏଠାରେ ପ୍ଲେଟ୍ରେ ଏମିତି ଆପଣଙ୍କୁ ଛୁରୀରେ ଅଳ୍ପ ଅଳ୍ପ ହାତରେ ନେବେ ଆଉ ଏମିତି କାଟିକିନା ଦେଖିବେ। ଯଦି ଆପଣମାନଙ୍କୁ ପନିକିରେ ସୁବିଧା ହେଉଛି, ତାହେଲେ ପନିକିରେ ନେଇକି ମଧ୍ୟ ତାକୁ ଚୁନ ଚୁନ କରିକି ନା କାଟିନେବେ। କିନ୍ତୁ ଧ୍ୟାନ ଦେବେ, ଯେମିତି ସବୁଗୁଡ଼ିକ ଏମିତି ଚୁନ ଚୁନ ହିସାବରେ ଆପଣମାନେ କାଟିବେ। ଠିକ୍ ଅଛି? କାହିଁକି ନା ଶାଗ ଗୁଡ଼ିକ ଯେତେ ଆପଣ ଅଧିକରୁ ଅଧିକ ଚୁନ ଚୁନ କରିକି କାଟିବେ, ଶାଗ ଗୁଡ଼ିକ ଜଲ୍ଦି ମଧ୍ୟ ବନିଥାଏ। ଆଉ ଜଲ୍ଦି ବନିବା ସହିତ କ'ଣ ହେଇଥାଏ ନା, ଖାଇବାକୁ ଆମକୁ ସେଇଟା ଭଲ ଲାଗିଥାଏ। ଠିକ୍ ଅଛି? ଦେଖନ୍ତୁ, ଏଠାରେ ମୁଁ ଏମିତି ଅଳ୍ପ ଅଳ୍ପ ଶାଗକୁ ନେଇକିନା କାଟି କାଟିକିନା, ତାପରେ କାଟିକିନା ସେଇ ପାଚିଆରେ ପୁଣି ଆଉ ଥରେ ସବୁ ତକ କାଟି ନେବି। କାଟି ନେଇ ସାରିଲା ପରେ ସେଇଥିକୁ ଉଠେଇ ନେବି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ହଁ, ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ଆଉ ମୋ ଭିଡ଼ିଓରେ ମୁଁ ଯେମିତି ସଜନା ଶାଗ ବିଷୟରେ କହୁଛି, ଆପଣମାନେ ସଜନା ଶାଗ କେମିତି କ'ଣ ବନାନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିବେ। ଠିକ୍ ଅଛି? ଦେଖନ୍ତୁ, ଏଠାରେ ସଜନା ଶାଗ ମୁଁ କାଟି ନେଲି। କାଟି ନେଇ ସାରିଲା ପରେ ଏଠାରେ ମୁଁ କେମିତି ସେଇ ପାଚିଆକୁ ସବୁତକ ଉଠି ନେଉଛି। ଆଉ ଏଠାରେ ମୁଁ ନଡ଼ିଆ ଦେଇକି ବନେଇଛି। ଦେଖନ୍ତୁ, ଏଇ ନଡ଼ିଆଟା ଏମିତି, ଏଇ ନଡ଼ିଆରୁ ମୁଁ ଗୋଟେ ଫାଳ ଦେଇଛି ଆପଣମାନେ। ଆଉ ଏଇଥିରେ ନା ନଡ଼ିଆର ପରିମାଣକୁ ଟିକେ ଅଧିକ ରଖିବେ ନା, ଆଉ ଟିକେ ଭଲ ଲାଗେ। ଠିକ୍ ଅଛି? ମୁଁ ବଡ଼ ଫାଳଟି ଦେଇଛି ନଡ଼ିଆ କୋରା। ଆପଣମାନେ କେମିତି କ'ଣ ନଡ଼ିଆକୁ ପସନ୍ଦ କରୁଛନ୍ତି, ସେଇ ହିସାବରେ ଦେବେ। କିନ୍ତୁ ଧ୍ୟାନ ଦେବେ, ନଡ଼ିଆ କୋରା ଅଧିକ ଦେଲେ ଭଲ। ଭଲ ଲାଗେ। ଠିକ୍ ଅଛି, ଏଠାରେ ଆଉ ଗୋଟେ ପାତ୍ରରେ ଆମେ କ'ଣ କରିଦେଲେ ନା, ଏଇଟାରେ ମୁଁ ଟିକେ ଅଳ୍ପ ତେଲ ନେଇନେଲି। ତେଲରେ ମୁଁ ଏଠି ସଜନା ଶାଗକୁ ସବୁ ନେଇନେଲି। ନେଇସାରିଲା ପରେ ଏଠାରେ କିଛି ନାହିଁ, ସାମାନ୍ୟ ବାସ୍ ଖାଲି ସେଇ ସଜନା ଶାଗ ଉପରେ କ'ଣ କରିବେ, ଖାଲି ଦେଇଦେବେ ଲୁଣ, କାହିଁକିନା ଶାଗରେ ତ ହଳଦୀ ପଡ଼ିବନି ନା। ଖାଲି ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବୁ। ଠିକ୍ ଅଛି, 5-10 ମିନିଟ୍ ଭିତରେ ସିଏ ଭଲ କରିକିନା ସିଝିଯିବ। ଏଠାରେ ମୁଁ ଲିଡ଼୍ଟା ଦେଇଦେବି, ଆଉ ଲିଡ଼୍ ଦେଇ ଦେଇ ସାରିଲା ପରେ ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଇକିନା, ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି। ଏଠାରେ ଆମର ସଜନା ଶାଗକୁ ଟିକେ କେତେ କମିଗଲା। କମିଗଲା ପରେ ଦେଖିବେ ନା, ଆଉ ଟିକେ ସେ ସିଝିବା ପାଇଁ ଆସୁଥିବ 50%। ଏଠାରେ ସିଝିଗଲା ପରେ ଏଠାରେ ମୁଁ କ'ଣ ପକେଇଲି ଜାଣିଛନ୍ତି? ଚିନି ପକେଇଲି। ସଜନା ଶାଗରେ ନା ଲୁଣ ଚିନିର ବାଲାନ୍ସ କରିଥାଏ, ଆଉ ଚିନି ପକେଇବେ। ତାପରେ କ'ଣ କରିବା ନା, ଯେଉଁ ନଡ଼ିଆ କୋରିକିନା ରଖିଥିଲେ, ସେଇ ନଡ଼ିଆ କୋରା ଏଇଥିରେ ଆଡ଼୍ କରିବା। ଠିକ୍ ଅଛି, ନଡ଼ିଆ କୋରାକୁ ଆଡ଼୍ କରି ଭଲ କରିକିନା ଗୋଳି ଦେଇକିନା କୁକ୍ କରିବାକୁ ଛାଡ଼ିଦେବା। ସଜନା ଶାଗରେ ଯେଉଁ ନଡ଼ିଆରୁ ପାଣି ବାହାରିଥାଏ, ଚିନି ଆମେ ପକେଇଲୁ, ସେଇଥିରେ ନା ସଜନା ଶାଗ ଭଲ ସେ ନା ପୁରା ସିଝି ଯାଇଥାଏ। ଠିକ୍ ଅଛି, ଏଠାରେ ସିଝିଗଲା ପରେ ଏଠାରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। 10ରୁ 15ଟି ମୁଁ ରସୁଣଟେ ନେଇଛି। ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଭଲକି ଛେଚି ନେଇଛି। ଛେଚି ନେଇ ସାରିଲା ପରେ ଏଠାରେ କ'ଣ କରିବା? କଢ଼େଇରେ ତେଲ ଦେଲି, ସେଥିରେ ପାଞ୍ଚ ଫୁଟଣ ଦେଲି ଆଉ ପିଆଜ ଦେଇଦେଲି। ପିଆଜକୁ ଏମିତି ଆମେ ଭାଜିବା, ଭଲ କରି ଭାଜିବା। ଭାଜି ହେଇଗଲା ପରେ ରେଡ଼୍ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଆମେ ଛେଚିକି ରଖିଥିବା ଏଇ ଆମର କଞ୍ଚା ଲଙ୍କା ଆଉ ରସୁଣକୁ ସେଇଥିରେ ପକେଇକିନା ଭଲ କରି ମିକ୍ସ କରିଦେବା। ଆଉ ପୂର୍ବରୁ ଯେଉଁ ସିଝିକି ରଖିଥିଲେ ଆମେ ସଜନା ଶାଗ, ଆଉ ସେ ତାକୁ ମଧ୍ୟ ଏଇଥିରେ ପକେଇକିନା ଭଲ କରି, ଦେଖନ୍ତୁ, ମୁଁ ଯେପରି ଭାବରେ ମିକ୍ସ କରୁଛି, ଆପଣମାନେ ଠିକ୍ ସେହିପରି ଭାବରେ ମିକ୍ସ କରିନେବେ। ମିକ୍ସ କରି ନେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ। ଠିକ୍ ଅଛି, ଦେଖିଲେ ନା କେତେ ଜଲ୍ଦି ହେଇଗଲା ସଜନା ଶାଗ, ଆଉ ଏତେ ଟେଷ୍ଟ ଲାଗିବ। ଆଉ ଆପଣମାନେ ଧ୍ୟାନ ଦେବେ, ଏଇ ସଜନା ଶାଗକୁ ନା ସାଙ୍ଗେ ସାଙ୍ଗେ ତ ଖାଇବେ ଗରମ ଭାତରେ, ଆଉ ବାସି ସଜନା ଶାଗ ନା ତାକୁ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆଉ ହଁ, ଯଦି ଆପଣମାନଙ୍କୁ ଲାଗୁଛି କି ଲଙ୍କା ଟିକେ କମ୍ ଅଛି, ତାହେଲେ ଆପଣମାନେ ଶେଷରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବେ ଆଉ ଗୋଳେଇ ଦେବେ। ଠିକ୍ ଅଛି, ଆଉ ଏଇ ସଜନା ଶାଗକୁ ବାସି ପଖାଳ ସହିତ ଖାଇକିନା କହିବେ ତ ମୋତେ କେମିତି ଲାଗୁଛି। ଦେଖିଲେ ନା କେତେ ସୁନ୍ଦର ଲୁକ୍? ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ସାଙ୍ଗମାନେ, ସଜନା ଶାଗ ମୁଁ ତ ବନେଇଲି, ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ।